ହ୍ୟାଲୋ, ହାଇ, ନମସ୍ତେ। ଖୁସିରେ ଥାନ୍ତୁ ସମସ୍ତେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସରେ ଥିବେ। ଦେଖନ୍ତୁ, ମୁଁ ଆଉଥରେ ଆପଣମାନଙ୍କ ପାଖକୁ ଚାଲି ଆସିଲି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଧରିକି। ଆଉ ଆଜିର ବ୍ଲଗ୍ଟି ବହୁତ ଅଲଗା ହେବାକୁ ଯାଉଛି। ବହୁତ ଭିଡ଼ିଓଟି ବହୁତ ଅଲୌକିକ ଏବଂ ଦୈବିକ ଅନୁଭୂତି ଆପଣମାନଙ୍କୁ ଦେବ। ଆଉ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ, ଦୈବିକ ଅନୁଭୂତି ହେବ। ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆଜିର ଭିଡ଼ିଓରେ କ'ଣ ଅଲଗା ହେଉଛି, ସେଇଟାକୁ ନୋଟିସ୍ କରନ୍ତୁ। ଏଥର ଚାଲନ୍ତୁ, ଆଉ ଡେରି ନ କରିକି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ହଁ, ଚ୍ୟାନେଲ୍ ଯଦି ନୂଆ ଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଏଥର ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଗାଡ଼ି ଦେଖନ୍ତୁ, ଏଇଠି ଆମର ଗାଡ଼ି ଚାଲି ଆସିଛି। ଏବେ ଆମେ ଗାଡ଼ିରେ ବସିକି ଭୁଁ ଯାଇକି ସୁଁ କିନି ଯାଇକି ପହଞ୍ଚିଗଲୁ ଯାଇକି ଦୁର୍ଗା ଦାଣ୍ଡରେ, କାହିଁକି ନା ସପ୍ତମୀ ପୂଜା ଆଉ ସେଥିପାଇଁ ଆମେ ଚାଲିଲୁ ଝୁଣା ଜଳା ଦେଖିବା ପାଇଁ। ମାନେ କାଲି ରାତିଠୁ ମୋର ବହୁତ ଇଚ୍ଛା ହେଉଥିଲା, ମାନେ ଝୁଣା ଜଳା ଦେଖିବା ପାଇଁ। ସେଥିପାଇଁ ମାନେ ଜମାରୁ ଭଲ ଲାଗୁନଥିଲା, ଇଚ୍ଛା ହେଉଥିଲା ଖାଲି ଯିବା ପାଇଁ ଝୁଣା ଜଳା ଦେଖିବା ପାଇଁ ମାଆଙ୍କର। ସେଥିପାଇଁ ଏମାନେ ଯାଉଥିଲେ, ତାଙ୍କ ସାଙ୍ଗରେ ମୁଁ ଚାଲି ଆସିଲି। ଆଉ ଦେଖନ୍ତୁ, ଏଇଠି ଆମେ ଆସିକି ଫାଇନାଲି ପହଞ୍ଚି ଯାଇଛୁ ଦୁର୍ଗା ଦାଣ୍ଡରେ, ମାନେ ଆମର ଦୁର୍ଗା ଦାଣ୍ଡରେ। ଆଉ ଏଇଟା ହେଉଛି କେଉଁ ଜାଗା, ଭିଡ଼ିଓ ଦେଖିକି ଆପଣମାନେ କମେଣ୍ଟରେ ନିଶ୍ଚୟ ଜାଣିବେ। ମୁଁ କହିବିନି ଏଇଟା କେଉଁ ଜାଗା। ଆପଣମାନେ ଯଦି ଜାଣିଛନ୍ତି, ତାହେଲେ କହିବେ କମେଣ୍ଟ ଏଇଟା କେଉଁ ଜାଗା। ଦେଖନ୍ତୁ, ଏଠି ଭକ୍ତମାନେ ଆସିକି ମାନେ ବହୁତ ଆଗରୁ, ଆମଠୁ ବହୁତ ଆଗରୁ ଆସିକି ବସି ଯାଇଛନ୍ତି ସବୁ। ଆଉ ଦେଖନ୍ତୁ, ଏବେ ଦେଖୁଛନ୍ତି କେତେ ଫାଙ୍କା। ଆଉ ଖାଲି ଟିକେ ଦେଖନ୍ତୁ, ଆଗକୁ ଭିଡ଼ିଓ ଦେଖନ୍ତୁ, ଆପଣମାନେ ଜାଣିପାରିବେ କେତେ ଭିଡ଼। ଆଉ ଏଇ ଯେଉଁଟା ଆଗରେ ଦେଖୁଛନ୍ତି ଲାଲ କପଡ଼ା ପଡ଼ିଛି, ସେଇଟାକୁ ଆମର ଏପଟରେ ବଡ଼ କାଠ ବୋଲି କହନ୍ତି। ବଡ଼ କାଠ ସେଇଟା ମାନେ ବଜାନ୍ତି ଠାକୁର ପୂଜା ବେଳେ। ଆଉ ଏଇଠି ଦେଖନ୍ତୁ, ସମସ୍ତେ ପ୍ରିପାରେସନ୍ ହେଉଛନ୍ତି ମାନେ ଝୁଣା ଜାଳିବା ପାଇଁ। ଆଉ ଝୁଣା ଜଳାଟା କେମିତି କ'ଣ ହୁଏ, ସେଇଟା ଆପଣମାନଙ୍କୁ ମୁଁ ଦେଖାଉଛି। ଆଉ ମୁଁ ଆଗରୁ ଫାଷ୍ଟ ଥରେ ଆସିଥିଲି, ମୁଁ ଛୋଟ ହେଇଥିଲି। ଆଉ ତାପରେ ତ ଏବେ ବହୁତ ଦିନ ପରେ ଆସିଛି। ବହୁତ ଇଚ୍ଛା ହେଲା, ରାତି ସାରା ମୋତେ ନିଦ ନାହିଁ, ଖାଲି ଝୁଣା ଜଳା ଦେଖିବା ପାଇଁ ଇଚ୍ଛା ହେଲା। ସେଥିପାଇଁ ମୁଁ ଆସିଛି ଆଜି। ଆଉ ମୁଁ କହିଲି, ମୁଁ ଯଦି ଆସିଛି, ମୋ ଭିଉଅର୍ସମାନଙ୍କ ସହିତ ବି ସେୟାର କରିଦେବି ମାନେ ଏଇ ଭିଡ଼ିଓଟି। ସେଥିପାଇଁ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି। ଦେଖନ୍ତୁ, ଏଇଠି ସବୁ ଭକ୍ତମାନେ ତାଙ୍କର କେତେ ସଜେଇ ସାଜେଇ ରଖିଲେଣି ତାଙ୍କ ସବୁ ସାମଗ୍ରୀ ଯାହା ବି ଆଣିଥିଲେ ଘରୁ। ଆଉ ଦେଖନ୍ତୁ, ସମସ୍ତେ ଯେଝା ଯେଝା କାମରେ ବ୍ୟସ୍ତ। ଆଉ ଏ ଦେଖନ୍ତୁ, ମୁଁ କହୁଥିଲି ନା ଲୋକମାନେ କେତେ ଭିଡ଼ ଏଠି ହୁଅନ୍ତି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଦେଖିଥିଲେ କେତେ ଫାଙ୍କା ଥିଲା, ଆଉ ତାପରେ ଦେଖନ୍ତୁ ସାଙ୍ଗେ ସାଙ୍ଗେ କେତେ ଗହଳି ହେଲାଣି। ଆଉ ଆଗକୁ ଆହୁରି ଗହଳି ହେବ। ଏବେ ଠାକୁରଙ୍କର ପୂଜା ଚାଲିଲାଣି। ପର୍ଦ୍ଦା ଦେଖନ୍ତୁ, ପର୍ଦ୍ଦା ପଡ଼ିଗଲା, ମାଆଙ୍କର ପୂଜା ସେପଟେ ଚାଲିଛି। ଦେଖନ୍ତୁ, ଆଉ ଏଇଠି ବହୁତ ମାନେ ବଡ଼ ଆକାରରେ ହୁଏ ପୂଜା। ଆଉ ଦେଖନ୍ତୁ, ଏ ଯେଉଁ ବଡ଼ କାଠ କହୁଥିଲି ବଜା ହେଉଛି, ଏ ଦେଖନ୍ତୁ, ବଡ଼ କାଠ ବଜା ହେଉଛି। ତିନି ଚାରି ଜଣ ବଜାନ୍ତି ତାକୁ ଦୁଇଟା କାଠି ସାହାଯ୍ୟରେ। ଦେଖନ୍ତୁ ଗହଳି, ଆପଣମାନେ ଜାଣିପାରୁଥିବେ ଦେଖିକି ଏଠି କେତେ କ'ଣ କେଉଁ ମାତ୍ରାରେ ଗହଳି ହୁଏ। ଦେଖନ୍ତୁ, ଧୀରେ ଧୀରେ ଗହଳି ବଢ଼ିବାରେ ଲାଗିଛି। ଆଉ ଆପଣମାନଙ୍କର ଅନୁଭୂତି କ'ଣ ଏଇ ଝୁଣା ଜଳାକୁ ନେଇକି, ପ୍ଲିଜ୍ କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ସେଟା ବି କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଦେଖନ୍ତୁ, ଏଠି ସମସ୍ତେ ଲଗେଇଲେଣି, ନିଆଁ ଲଗେଇଲେଣି। ମାନେ ଆମର ଝୁଣା ଜାଳିବା ପାଇଁ ଯେଉଁ ବିଧି ଥାଏ, ମାନେ ନନା କହିଲେ ଯାଇକି ଏଠି ଲଗା ହୁଏ, କାଠରେ ନିଆଁ ଲଗା ହୁଏ। ଦେଖନ୍ତୁ, ଏଠି ହର ହରିବୋଲ ହୁଳହୁଳିରେ ପୁରା ଫାଟି ଉଠୁଥିଲା। ପୁରା ସେ ମାହୋଲଟା ଗୋଟେ ଅଲଗା ପ୍ରକାର ଥିଲା। ଆଉ ଦେଖନ୍ତୁ, ଏଠି ବଳି ବି ପଡ଼ିଲାଣି। ବଳି ମାନେ ଆମର କଖାରୁ ବଳି ଏଠି ପଡ଼େ, କଖାରୁ ଆଉ ଆଖୁ। ଆଉ କଖାରୁ ବଳି ପଡ଼ିଲାଣି। ଆଉ ଦେଖନ୍ତୁ, ଝୁଣା ଦଳା ବି ଷ୍ଟାର୍ଟ ହେଇଗଲାଣି। ଅଲଗା ପ୍ରକାର ମାହୋଲ ଆସିକି ଏଠି ମାନେ ଏତେ ବଢ଼ିଆ ଅନୁଭୂତି ମନ ହେଲା, ମାନେ ଏତେ ସବୁବେଳେ ଆସିବା ପାଇଁ ଇଚ୍ଛା ହେଲା। ମାନେ ଏମିତି ଚାଲିଥାନ୍ତା କି, ଏମିତି ଚାଲିଥାନ୍ତା କି, ବହୁତ ସୁନ୍ଦର ଲାଗୁଥିଲା ଏଠି ଆସିକି। ଆଉ ଗୋଟେ ଅଲଗା ପ୍ରକାର ଅନୁଭୂତି ଏଠି। ଦେଖନ୍ତୁ, ବଳି ପଡ଼ିଲାଣି ଏଠି। ମୁଁ ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି, କାହିଁକିନା ଭିତରକୁ ଯାଇ ହେବନି। ବସିଛନ୍ତି, ତା ଉପରେ ନିଆଁ ବି ଜଳୁଛି ଆଉ ବହୁତ ଜୋରରେ ସେ ନିଆଁଟା ଜଳେ। ଜାଣିପାରୁଥିବେ, ଶାଳ କାଠ ଆଉ ଝୁଣା ଯେତେବେଳେ ଜଳେ, କେତେ ଜୋରରେ ମାନେ ତା'ର ଧାପଟା ଇଏ ହୁଏ। ଆଉ ଧୂଆଁମୟ ସେଠି ପୁରା ହେଇଯାଇଥିଲା। ସେଠିକାର ମାହୋଲ ପୁରା ଧୂଆଁ, ମାନେ ଜଣେ ଅନ୍ୟ ଜଣକୁ ଦେଖିବା ବି ମୁସ୍କିଲ ହେଇଯାଉଥିଲା, ଏତେ ଜୋର ଧୂଆଁ ହେଇଯାଇଥିଲା। କାହିଁକିନା ଜାଗାଟା ଟିକେ ଗାଁ ଭିତରେ ନା, ସେଥିପାଇଁ। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ କ୍ଲୋଜ୍ରେ ଦେଖେଇଦେଲି କେମିତି କ'ଣ ଝୁଣା ପକାଉଛନ୍ତି ସବୁ। ଆଉ ଏତେ ଧାପ ଆସୁଥାଏ ପାଖକୁ, ମାନେ ବହୁତ ଡିଷ୍ଟାନ୍ସରେ ମୁଁ ଥିଲି, ତଥାପି ବହୁତ ମାନେ ଧାପ ଆସୁଥାଏ, ନିଆଁ ଧାପ। ମୋବାଇଲ ଫୋବାଇଲ ସବୁ ତାତି ଯାଇଥାଏ। ଟୋଟାଲି ପବନଟା ବି ଟିକେ ଦେଇଦେଲା ସେଇ ଟାଇମ୍ରେ, ଆହୁରି ଜୋରରେ ମାନେ ଜଳିଲା। ଦେଖନ୍ତୁ ଭକ୍ତମାନେ କେମିତି ବସିଥିଲେ ସବୁ ସେଠି, ମାନେ ଧାଡ଼ି ହେଇକି ବସିଥିଲେ। ଏବେ ଦେଖନ୍ତୁ କେହି ବି ନାହାନ୍ତି, କାହିଁକିନା ସେ ଧାପ ଗୋଟେ ଅଲଗା ପ୍ରକାର ତା'ର, ମାନେ ପ୍ରଚଣ୍ଡ ଯେଉଁ କହନ୍ତି ପ୍ରଚଣ୍ଡ ନିଆଁ ଇଏ ସେମିତି ଟାଇପ୍ର। ଦେଖନ୍ତୁ ପୁରା ଏରିଆ ପୁରା ଧୂଆଁମୟ ହେଇଗଲାଣି ଏତିକି ବେଳଠୁ, ଆହୁରି ଅଛି ଆଗକୁ। ତା ଉପରେ ପୁଣି ଟେଣ୍ଟ ବି ମରା ହେଇଥିଲା। ଜାଣିପାରୁଥିବେ କେଉଁ ରେଟ୍ରେ ସେଠି ମାନେ ଗରମ ଧୂଆଁ କେମିତି କ'ଣ ହେଉଥିବ ସେଇଠି। ଆଉ ମୁଁ ଆପଣମାନଙ୍କୁ ନିଶ୍ଚୟ ପାଖରୁ ଦେଖେଇବି ବଳିଟା କେମିତି କ'ଣ ପଡ଼େ, କାହିଁକିନା ଆପଣମାନଙ୍କ ପାଇଁ ଏତିକି କଷ୍ଟ ତ କରିବାକୁ ପଡ଼ିବ। ଆଉ ଆପଣମାନଙ୍କ ସହିତ ସେୟାର କରିବି, ବହୁତ ପାଖରୁ ସେୟାର କରିବି, ମାନେ ବଳିଟା କେମିତି କ'ଣ ପଡ଼େ। ଦେଖନ୍ତୁ ମୁଁ ଚାଲି ଆସିଲି ତା ପାଖକୁ, ଧୂଆଁ ଭିତରେ ମାନେ ସମସ୍ତଙ୍କୁ ଆଡ଼େଇ ଆଡ଼େଇ ପଳେଇ ଆସିଲି, କାହିଁକିନା ଆପଣମାନଙ୍କୁ ମୋତେ ଦେଖେଇବାର ଥିଲା। ଆଉ ଏଇ ଯେଉଁ ବଳି ଦେଖୁଛନ୍ତି କଖାରୁ ବଳି, ଏହାର ଗୋଟେ ଅଛି ମାନେ ମାଆଙ୍କର ଏତେ ମାନେ କୃପା କହିବାକୁ ଗଲେ, ମାନେ ଏଇ ଯେଉଁ କଖାରୁ ଦୁଇ ଖଣ୍ଡ ହେଉଛି, ଆର ଗୋଟେ ବି ମଞ୍ଜି ଆପଣମାନେ ଦେଖିବେନି କଟା, ମାନେ ଗୋଟା ସବୁ ଗୋଟା ଥିବ। ଦୁଇ ଫାଳ ହେଇଥିବ କିନ୍ତୁ ହେଲେ ମଞ୍ଜି ଗୋଟେ କଟି ନଥିବ। ଏଇଟା ହିଁ ୟାର ମାନେ ବିଶେଷତା ମାଆଙ୍କର। ଦେଖନ୍ତୁ କେମିତି ମାନେ ବଳି ଦିଆ ହୁଏ। ଆପଣମାନେ ଆଗରୁ ଦେଖିଥିଲେ କି ଆଜି ଫାଷ୍ଟ ଦେଖୁଛନ୍ତି? ମୁଁ ତ ଆଜି ଫାଷ୍ଟ ଦେଖିଲି, ମାନେ ବହୁତ ଛୋଟ ହେଇଥିଲି ଯାଇଥିଲି, ଆଉ ପୁଣି ଆଜି ଆସିଛି ବହୁତ ବର୍ଷ ପରେ। ଦେଖନ୍ତୁ ଆଉ ଆପଣମାନେ କେଉଁଠିକି କେଉଁଠିକି ଦୁର୍ଗା ଠାକୁର ଦେଖିବା ପାଇଁ ଯାଇଛନ୍ତି ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଦଶହରା ଏଯାଏଁ ହେଇନି, ଏଇଟା ହେଉଛି ସପ୍ତମୀ ପୂଜା। ଆଉ ଦଶହରାରେ ଆମେ ସବୁ କୁଆଡ଼େ କୁଆଡ଼େ ଗଲୁ କ'ଣ କଲି ସବୁ ଆପଣମାନଙ୍କ ସହିତ ସେୟାର କରିବି, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ ଧାଡ଼ି କରିକି ମାନେ ବହୁତ ବାଟରୁ ଆସୁଛି ବଳି, କାହିଁକିନା ବଳି ଘର ଗୋଟେ ଅଲଗା ଅଛି ସେଠି, ମାନେ ଲୋକମାନେ ପୁରା ଧାଡ଼ି ହେଇକି, ଦେଖନ୍ତୁ ପିଲାମାନେ ଅଛନ୍ତି ସେଠିକାର ପିଲାମାନେ ସବୁ ଧାଡ଼ି ହେଇକି ଆଣିକି ଦେଉଛନ୍ତି। ବହୁତ ବାଟରୁ ବଳିଟା ଆସୁଛି, ଗୋଟେ ଘର ପୁରା ଫୁଲ୍ ହେଇଯାଏ ବଳି। ଆଉ ଆପଣମାନେ ଗୋଟେ ସାଇଡ଼୍ରେ ଗୋଟେ ଲେଖା ଫାଳ, ସେପଟ ସାଇଡ଼୍ରେ ବି ଅଲଗା ଆଉ ଗୋଟେ କାଣ୍ଡି ହେଇଥିବ, ମାନେ ଗୋଟେ କୁଢ଼, ଏଠି ଗୋଟେ କୁଢ଼, ଏତେ ମାତ୍ରାରେ ମାନେ ଆମ ଏପଟ ଏରିଆରେ ଏଇଠି ହୁଏ ଦୁର୍ଗା ପୂଜା। ଏଠି ଅଛନ୍ତି ମା ଦୁର୍ଗାଙ୍କର 5ଟା, ମାନେ 5 ଜାଗାରେ ପୂଜା ପାଆନ୍ତି ଏଠି। ଏଇଟା ହିଁ ବଡ଼ ଦାଣ୍ଡ ଆମେ କହୁ, ମାନେ ଏଠି ବଡ଼ ଦାଣ୍ଡ ବୋଲି ଏଠି କୁହାଯାଏ। କ'ଣ ପାଇଁ ନା ଏଠି ସବୁଠୁ ବଡ଼ ଦାଣ୍ଡଟା ବି ବଡ଼, ପ୍ଲସ୍ ଠାକୁର ବି ଇଏ ସବୁ ମାନେ ବଡ଼ ବଡ଼। ଆଉ ଦେଖନ୍ତୁ ଆଉ ଗୋଟେ ଏଠିକାର ମାନେ ଇଏ କହିବି, ଏଇ ଯେଉଁ ଆଖୁଟା ଯେଉଁ ଆସିଲା, ଏଇ ଆଖୁ ବଳି, ଆଖୁ ବି ବଳି ଦିଆ ହୁଏ। ଆମ ଏରିଆରେ କେଉଁଠି ବି ଆଖୁ ମାନେ ବଳି କେହି ବି ପଠାନ୍ତିନି, କେବଳ ଏଇ ଆଖୁ ବଳି ଆମ ଗାଁରୁ ହିଁ ଯାଏ। ଆଖୁ କହିଲେ ଆମ ଗାଁକୁ ବୁଝାଏ ଆମ ଏପଟରେ, ଆଉ ସେପଟ ଏରିଆରେ କେଉଁଠି ବି ଆଖୁ ଆମ ଏପଟ ଏରିଆରେ ନାହିଁ, କେବଳ ଆମରି ଗାଁରୁ ହିଁ ଏଇ ଆଖୁ ବଳି ହିଁ ଯାଏ। ଆଉ ଦେଖନ୍ତୁ ଏଠି ବଳି ସବୁ ସରିଗଲା, ସବୁ ଭକ୍ତମାନେ ଦେଖନ୍ତୁ ଏପର୍ଯ୍ୟନ୍ତ ଚାଲିଛି ବଳି। ଆଉ ଏପଟରେ ସବୁ ଝୁଣା ମାନେ ଥମିଗଲାନି ବୋଲି ମୁଁ ଟିକେ ପାଖକୁ ଆସିକି ଆପଣମାନଙ୍କ ପାଇଁ ବଡ଼ କାଠ ବାଜୁଥିଲା, ସେଥିପାଇଁ ଆପଣମାନଙ୍କ ପାଇଁ ଭିଡ଼ିଓ ଟିକେ କରିଦେଲି। ଆଉ ମୁଁ ଏଠି ମାଆଙ୍କର ଭିଡ଼ିଓ କରୁଥିଲି, ଆଉ ଜମା ବି ମୋ କ୍ୟାମେରା କ୍ୟାପଚର୍ କଲାନି, କ'ଣ ପାଇଁ କେଜାଣି। ମୋତେ ଲାଗୁଛି ବଡ଼ କାଠ ଯେଉଁ ସାଉଣ୍ଡଟା ହେଉଥିଲା ସେଥିପାଇଁ ମୋ ମୋବାଇଲଟା ଡରି ଯାଇଥିଲା, ସେଥିପାଇଁ ବହୁତ ସମୟ ଚେଷ୍ଟା ପରେ ମାଆଙ୍କୁ କ୍ୟାପଚର୍ ବି କରିପାରିଲିନି ଠିକ୍ ସେ। ଦେଖନ୍ତୁ ଆପଣମାନେ ଭିଡ଼ିଓରେ ବି ଜାଣିପାରୁଥିବେ, କ୍ୟାପଚର୍ ଜମାରୁ ବି ହେଲାନି, ବହୁତ ଚେଷ୍ଟା କଲି ଜମାରୁ ବି କ୍ୟାପଚର୍ ହେଲାନି। ଆଉ ଏଇଠି ଦେଖନ୍ତୁ ସମସ୍ତେ ବଳି ଭୋଗ, ଏହାକୁ ଆମର ଭୋଗ କହନ୍ତି, ମାନେ ସମସ୍ତେ ଏଇ ବଳି ଭୋଗ ନେଇକି ଯାଆନ୍ତି ଘରେ ରୋଷେଇ କରିକି ତା ପରଦିନ ଖାଆନ୍ତି। ଆଉ ଦେଖନ୍ତୁ ଏଠି ସମସ୍ତଙ୍କ ହାତରେ ଥିବ ବଳି ଭୋଗ ଥିବ, ଆଉ ଛୁଆ ପିଲା ସମସ୍ତେ ବଳି ଭୋଗ ଧରିକି ତାଙ୍କ ଘରକୁ ନେବା ପାଇଁ ଇଏ ହେଉଛନ୍ତି। ଦେଖନ୍ତୁ ଛୁଆ ପିଲା ସମସ୍ତଙ୍କ ହାତରେ ଦେଖ ବ୍ୟାଗ୍ରେ ଯେଉଁ ନେଉଛନ୍ତି ସେ ସବୁ ବଳି ଭୋଗ। ଆଉ ମୋ ହାତରେ ବି ଯେଉଁ ବ୍ୟାଗ୍ଟି ଅଛି ଦେଖନ୍ତୁ, ତା ଭିତରେ ବି ଥିଲା 4 ପିସ୍ ଥିଲା ଆମର ବଳି ଭୋଗ, କାହିଁକିନା ସେ ଛୁଆ ବୋଉଙ୍କର ଥିଲା 2ଟା, ମୋର ବି ଥିଲା 2ଟା, କାହିଁକିନା ଆମର ବଳି ଯାଇଥିଲା, ବାପା କହିଥିଲେ ନେଇ ଆସିବା ପାଇଁ, ବାପା ଆଉ ପୁଣି ଥରେ ଯାଇନଥିଲେ। ଆଉ ଦେଖନ୍ତୁ ଆମେ ଏଇଠି ଗାଡ଼ିରେ ବସିଲୁ ଆଉ ସିଧା ଚାଲିଲୁ ଘରକୁ। ଆଉ ସନ୍ଧ୍ୟା ହେଇଯାଇଥିଲା ପୁରାପୁରି, ପୁରା 5:30ରୁ 6ଟା ଭିତରେ। ଆଉ ଦେଖନ୍ତୁ ସାଙ୍ଗେ ସାଙ୍ଗେ ଆମ ଘର ପାଖରେ, ଯେହେତୁ ଘର ପାଖରେ ଟିକେ ବୋଧେ 10-15 ମିନିଟ୍ ଭିତରେ ଆସିକି ପହଞ୍ଚି ଯାଇଥାନ୍ତୁ। ତାପରେ ଆମର ଏଇଠି ଦେଖନ୍ତୁ ମୁଁ ଟିକେ ଭିଡ଼ିଓ କରି ଫାଇନାଲି ମୁଁ ଆସି ଘରେ ପହଞ୍ଚି ଯାଇଛି। ଏବେ ହେଇଗଲାଣି ତାପରେ ସନ୍ଧ୍ୟା, ପୁରା ରାତି କହିବାକୁ ଗଲେ, ଆଉ ଟାଇମ୍ ହେଇଛି 6:30। ଏବେ ଆସି ଘରେ ପହଞ୍ଚି ଯାଇଛି। ଦେଖନ୍ତୁ ବହୁତ ଟାୟାର୍ଡ଼ ହେଇଛି, ମୋ ରୂପ ଦେଖିକି ଆପଣମାନେ ଜାଣିପାରୁଥିବେ। ପୁରା ଟାୟାର୍ଡ଼ ହେଇଯାଇଛି, ପୁରାପୁରି ଅବସ୍ଥା ଖରାପ। ଚାଲନ୍ତୁ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରେ ଭୁଲିବେନି ଏବଂ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖା ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍ରେ।